ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ମୁଣ୍ଡେନପାଲି ଇନ୍ଦିରା ଗାନ୍ଧୀ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଏବଂ ଖାଦ୍ୟ ପୋଷକ ପ୍ରତିଯୋଗିତା 2023 କାର୍ଯ୍ୟକ୍ରମ ପ୍ରଧାନ ଶିକ୍ଷକ ଗୋପୀରଞ୍ଜନ ନାଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସମିତି ସଭ୍ୟା ରୀତା କିଷାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ରୁକ୍ମଣ ପ୍ରଧାନ, ଏବିଓ ସୁଶ୍ରୀ ଦେବକୀ ନାୟକ, ଶିକ୍ଷକ ସଂଘ ଉପଦେଷ୍ଟା ଦିଲ୍ଲୀପ ବହିଦାର, ବିଦ୍ୟାଳୟର ଚେୟାରମ୍ୟାନ୍ ଅବିନାଶ ଚନ୍ଦ୍ର ଶର୍ମା ଯୋଗଦାନ କରି ଭାରତ ମାତାଙ୍କ ତୈଳଚିତ୍ରରେ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଉପସ୍ଥିତ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କ ସୃଜନଶୀଳତା ବିକାଶ ଏବଂ ଖାଦ୍ୟ ପୋଷକ ବିଷୟରେ ଆଲୋକପାତ କରିଥିଲେ। ଏହି ପ୍ରତିଯୋଗିତାରେ 19 କ୍ଲଷ୍ଟର 700ରୁ ଅଧିକ ଛାତ୍ରଛାତ୍ରୀ ଏବଂ 100ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ସମବେତ ହୋଇଥିଲେ। କାର୍ଯ୍ୟକ୍ରମରେ ବକ୍ତୃତା, ଚିତ୍ରାଙ୍କନ, ନାଚ ଗୀତ, ମଧ୍ୟାହ୍ନ ଭୋଜନର ଚିତ୍ରକଳା ଏବଂ ଶିଳ୍ପକଳା ଆଦି ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଅନୁଷ୍ଠିତ ହୋଇ କୃତି ଛାତ୍ରଛାତ୍ରୀମାନେ ଜିଲ୍ଲା ସ୍ତରକୁ ମନୋନୀତ ହୋଇଛନ୍ତି। ସେହିପରି ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷାଧିକାରୀ ମୀନାରାଣୀ ମଙ୍ଗଳ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ବିଡିଓ ପ୍ରସନ୍ନ ପଟେଲ, ବିଓ ଶ୍ରୀ ପ୍ରଧାନ, ଏବିଓ ଶ୍ରୀମତୀ ନାୟକ, ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଭୁବନେଶ୍ୱର ଦ୍ୱିବେଦୀ ଯୋଗଦେଇ କୃତିତ୍ୱ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରି ଉତ୍ସାହିତ କରିଥିଲେ। ଏଥିରେ ବ୍ଲକର ସମସ୍ତ ସିଆର୍ସିସି ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଶେଷରେ ସରୋଜ ଗଡ୍ଡିଆ ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ବେଶ ଉତ୍ସାହର ସହିତ ସୁରଭି ଏବଂ ଖାଦ୍ୟ ପୋଷକ ପ୍ରତିଯୋଗିତା କାର୍ଯ୍ୟକ୍ରମ ଉଦ୍ଯାପିତ ହୋଇଯାଇଛି। ଆଜି 18/10/2023 ବୁଧବାର ବ୍ଲକସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଆମ ସ୍କୁଲରେ ଅନୁଷ୍ଠିତ ହେଉଛି। ପୂର୍ବରୁ ବ୍ଲକ ପାଖାପାଖି ଅଞ୍ଚଳରେ ସୁରଭି ପ୍ରୋଗ୍ରାମ ଅନୁଷ୍ଠିତ ହେଉଥିଲା। ଏ ବର୍ଷ ବ୍ଲକ କର୍ତ୍ତୃପକ୍ଷଙ୍କର ଆଗ୍ରହ ତଥା ଆମ ସ୍କୁଲ କର୍ତ୍ତୃପକ୍ଷଙ୍କର ଆଗ୍ରହ ଯୋଗୁଁ ଆଜି ଠାରୁ ବହୁତ ଦୂରରେ ଥିବା ଏହି ମହେନପାଲି ହାଇସ୍କୁଲରେ ଏହି ସୁରଭି ପ୍ରୋଗ୍ରାମଟା ଆଜି ଚାଲୁଛି। ଆଉ ଆଜି ସୁରଭି ପ୍ରୋଗ୍ରାମ ସହିତ ମିଲେଟ୍ ପ୍ରୋଗ୍ରାମ ମଧ୍ୟ ଚାଲୁଛି। ଏଇ ମିଲେଟ୍ଟା ହେଉଛି ଆମର ଗୋଟେ ପୁରାତନ ଖାଦ୍ୟ ଶସ୍ୟ ଥିଲା ଆଗରୁ, ଯେଉଁଟାକି ଆମେ ବହୁତ ଗୁଡ଼ିଏ ଭିଟାମିନ୍ ଆମେ ପାଇପାରୁଥିଲା, କିନ୍ତୁ ଆଜିକାଲି ଫାଷ୍ଟଫୁଡ଼୍ ଯୁଗରେ ସବୁ ଉଭେଇଥିଲା, ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏହି କାର୍ଯ୍ୟକ୍ରମ ଚାଲିଛି ଏବଂ ଏହାକୁ ସମସ୍ତେ ପ୍ରଶଂସା ମଧ୍ୟ କରୁଛନ୍ତି। ଆଉ ଏହି ସୁରଭି କାର୍ଯ୍ୟକ୍ରମଟା ମଧ୍ୟ ଯେ ଲୁକାୟିତ ପ୍ରତିଭାମାନେ ଛୁଆମାନଙ୍କର ଥିଲା ତାହା ଲୁଚି ଯାଉଥିଲା, ଏହାଦ୍ୱାରା ତାଙ୍କର ପ୍ରତିଭାର ବିକାଶ ହେଉଛି ଏବଂ ଯେଉଁ ଛୁଆମାନେ କ୍ଲଷ୍ଟର ସ୍ତରରୁ ସିଲେକ୍ସନ୍ ହୋଇକରି ଏଇ ଜାଗାକୁ ଆସିଛନ୍ତି, ପୁଣି ଏଇ ଜାଗାରୁ ସିଲେକ୍ସନ୍ ହୋଇକରି ଡିଷ୍ଟ୍ରିକ୍ଟକୁ ଯିବେ, ଡିଷ୍ଟ୍ରିକ୍ଟରୁ ଷ୍ଟେଟ୍କୁ ଯିବେ। ଆଉ ଆମର ଏଠି ଅନେକଟା କ୍ଲଷ୍ଟର ଅଂଶଗ୍ରହଣ କରିଛନ୍, ସମୁଦାୟ ପ୍ରାୟ 700 ପ୍ରତିଯୋଗୀ ଏବଂ ଶିକ୍ଷକ ମିଶିକରି ଏଇ ଜାଗାରେ ଅଛନ୍ତି। ଆଉ ପ୍ରୋଗ୍ରାମଟା ବହୁତ ଭଲରେ ହେଉଛି, ଆଉ ବ୍ଲକବାଲାଙ୍କୁ ଏଇ ଜାଗାରେ ପ୍ରୋଗ୍ରାମ କରିବା ପାଇଁ ସୁଯୋଗ ଦେଇଥିବା ଯୋଗୁଁ ଆମେ ବ୍ଲକ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛୁ। ମୁଁ ଏବିଓ ଜମନକିରା ବ୍ଲକ। ଆଜି ଆମର 2023 ମସିହାରେ ସୁରଭି କାର୍ଯ୍ୟକ୍ରମ ମୁଣ୍ଡେନପାଲି ହାଇସ୍କୁଲ ହେଉଛି। ଏଠାରେ ଆମର 19 କ୍ଲଷ୍ଟର ପିଲାମାନେ ଭାଗ ନେଇଛନ୍ତି। ଆଉ ଏହି ସୁରଭି ଦ୍ୱାରା ପିଲାମାନଙ୍କର ଅନ୍ତର୍ନିହିତ ସୃଜନ ଶକ୍ତିର ବିକାଶ ହେବ ଏବଂ ଆମର ଆଜି ବ୍ଲକ ସ୍ତରୀୟ ସରିବ, ତା'ପରେ ଆମର ଡିଷ୍ଟ୍ରିକ୍ଟରେ ହେବ, ତା'ପରେ ଆମର ରାଜ୍ୟସ୍ତରୀୟ ସୁରଭି କାର୍ଯ୍ୟକ୍ରମ ହେବ। ଏହି କାର୍ଯ୍ୟକ୍ରମକୁ ସରସ ସୁନ୍ଦର ଭାବରେ ଆମର ମୁଣ୍ଡେନପାଲି ରହିଛ ଏବଂ ସମସ୍ତ ସହଯୋଗୀ ତଥା ଆମର ରିପୋର୍ଟର ଭାଇ, ପୋଲିସ ପ୍ରଶାସନ ଆଉ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କ ସହଯୋଗରେ ବର୍ତ୍ତମାନ ସୁନ୍ଦର ଭାବରେ ଚାଲିଛି। ମୁଁ ମୀନାରାଣୀ ମଙ୍ଗଳ, ସମ୍ବଲପୁର। ଆଜି ମୁଣ୍ଡେନପାଲି ହାଇସ୍କୁଲରେ ମାନେ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଉ ଏଠି ପିଲାମାନେ ବି ବହୁତ ଉତ୍ସାହିତ ଅଛନ୍ତି, ଆଉ ବିଭିନ୍ନ କାର୍ଯ୍ୟକ୍ରମରେ ସେମାନେ ପାର୍ଟିସିପେଟ୍ କରୁଛନ୍ତି। ପ୍ରାୟ ସବୁ ପିଲା ଏଥିରେ ଭାଗ ନେଇଛନ୍ତି ଆଉ ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ଏଠିକାର ମାନେ ହେଡ଼ମାଷ୍ଟର ଯେ ଅଛନ୍ତି, ସେ ବହୁତ ଭଲ ଭାବରେ ଏଇଟାକୁ ମାନେ ସାଜସଜ୍ଜା ବି କରିଛନ୍ତି। ଏଇଟା ଗୋଟେ ମାନେ ଯେଉଁ ସୁରଭି କାର୍ଯ୍ୟକ୍ରମ ମାନେ କରାଯାଉଛି, ଗୋଟେ ୟୁନିକ୍ ମାନେ ଅନନ୍ୟ କାର୍ଯ୍ୟକ୍ରମ, ଯେଉଁଥିରେ କି ମାନେ ସ୍କୁଲ ସ୍ତରରୁ ମାନେ କମ୍ପିଟିସନ୍ ହୋଇକି ସେମାନେ ଷ୍ଟେଟ୍ ଲେଭେଲକୁ ଯାଉଛନ୍ତି। ଆଜି ଯେଉଁ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ହେଉଛି, ସେଥିରେ ଯେଉଁମାନେ ସିଲେକ୍ଟ ହେବେ ସେମାନେ ଡିଷ୍ଟ୍ରିକ୍ଟ ଲେଭେଲ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ସେମାନେ ଭାଗ ନେବେ, ପୁଣି ଜିଲ୍ଲା ସ୍ତରରେ ଯେଉଁମାନେ ପୁଣି ସିଲେକ୍ଟ ହେବେ ସେମାନେ ଷ୍ଟେଟ୍ ଲେଭେଲକୁ।
जमनकिरारु अक्षय देहरी रिपोर्ट कलिंग टीवी 24।